ଛାଡ଼ ମୁଁ ଯିବି। କଣ ଏତେ ଜଲ୍ଦି? ଆଗେ ତମ ଓଠରୁ ମହୁ ପି ସାରେ, ତାପରେ ଯାଇ ଯିବ। କଣ କରିବା କହିଲ ଭଲା? କିବା କଥାରେ ମୋ ଭଣଜା ଗାଲରେ ପରମାଣୁ ବୋମା ପକାଇଦେଲୁ। ଭଉଣୀର ନଣନ୍ଦ ହିସାବରେ ଯଦି ମୋ ଭଣଜା ତୋ ସାଙ୍ଗରେ ଟିକେ ରଙ୍ଗରସ ହେଲା, କଥାରେ ବିପଦ କହିଲନି, ମାମଲାଟା ହାତ ପର୍ଯ୍ୟନ୍ତ ଚାଲିଗଲା। ଆଜ୍ଞା ଭଲ, ଏଇଟାକୁ ମୁଁ ହାତରେ ମାରିଛି, ଆକୁ ଜୋତାରେ ମାରିବା ଉଚିତ ଥିଲା। କଣ କହିବ କହିଲ ଭଲା? ଇଏ ତ ନାରୀ ନୁହେଁ, ଛାଣ ଦିଆ ଛୁରୀ। ଛୁରୀର ଧାରକୁ କେମିତି ବଙ୍କା କରାଯାଏ ସେ କାଇଦାଟା ମୋତେ ଭଲ ଭାବରେ ମାଲୁମ। ଯେଉଁ ହାତରେ ଟୋକିଟା ମୋତେ ଥାପଡ଼ ମାରିଛି, ତା ହାତଟାକୁ ମୋଡ଼ି ଦି ଖଣ୍ଡ କରିଦେବି। ମୋର ମନେ ରହିଲା ବିନୟ ମହାପାତ୍ର, ଏ ଲୋହର ଦାମ ତୋତେ ଦିନେ ଲୋହରେ ଦବାକୁ ପଡ଼ିବ। ତୋ ଗେହ୍ଲା ଦିହର ସିଆଡ଼ୁ ଠେଲା ଠେଲା ପୁରା ହିନ୍ଦୁ ହିରୋ ଭଳିଆ ଦୌଡ଼ି ଆସି ଖାଲି ତୋ ଖୋବି ପକାଇ ଗଲା। ଦେଖିଲୁ ତା ମୁଣ୍ଡ ଫାଟି ରକ୍ତ ଗୁରା ଝର ଝରାଇ ବହୁଛି, ଦେହ ସାରା ନହୁନୁ ଆଡ଼େ। ତମେ ମୋ ଭାଇକି ମାଡ଼ ମାରିଛ? ଆଉ ସେ କଥା ମୋତେ ନ ପଚାରି ବରଂ ତମ ଭାଇକୁ ପଚାର। ଛାଡ଼ା ଗୁରୁଟା ପଚାରିବେ, ମାରି ମାରି ମୋ ଭରଜାକୁ ନହୁନୁ ଆଡ଼ କରିସାରିଲଣି। ଆଉ ଫୁଲ ଟେମ୍ପର ବାପ ବୟସର ଲୋକ ତମେ, ତମର ଆଖି ସାମ୍ନାରେ ସେ ମୋ ହାତ ଧରି ଟଣା ଭିଡ଼ା କଲା, ସେତେ ପର୍ଯ୍ୟନ୍ତ ପାଟରୁ ପଦଟି କଥା ମାନଲି, ଏବେ ଆସିଗଲେ ଭଣଜ ପାଇଁ ଅକିଲାତି ଆରମ୍ଭ କଲ। ସତୀ ପଦ୍ମାବତୀ ତ ମୋ ଭାଇ ଟିକେ କଣ କହିଥିଲେ ବୋଲି ଏ ଘରେ ଗୋଟେ ଲଙ୍କା ଦାଣ୍ଡ ଆରମ୍ଭ କରିଦେଲେ। ତୁ କଣ ଭାବୁଛୁ? ତୁ ମୋତେ ଡାକିଦବୁ ତୋ ଘର ଭିତରକୁ ପଳେଇ? ମୋର ଆଉ ଇଜ୍ଜତ ବୋଲି କିଛି ନାହିଁ ବୋଲି ଆଜି ମୁଁ ତୋ ଘରୁ ଏଠୁ ଚାଲି। ଯଦି ତୋର ଭାଇ ପ୍ରତି ଭଲ ପାଇବା ଥାଏ ତାହେଲେ କାଲି ସକାଳେ ତୋ ବେଡ଼ିଂ ଆଜି ଆସି କଟକରେ ପହଞ୍ଚୁ, ତା ନହେଲେ ଭାବି ନେବୁ ହେ ଭାଇ ତୋର ସବୁଦିନ ପାଇଁ ମରିବ। ଏଇ
सामान्य घटना भाई तुम एत बड़ कथा कहीपार कमी देख जहाँ सब घटी जाइए से दायी देख मु तुम हाथ धरी भूल मगुच भाज तुम क्षमा कर दि प्लीज हाँ भाज ऐसे मो पे हेई जे ना मो बे हाथ तो तमा हाथ तरी के मो गुज भाउचा तमे घर छड़ी कुवर जीवनी भाउचा भाउचा चुप इस चरण